ଯଦି ଆପଣଙ୍କ ଘରେ କବାଟ ଲଗାଇବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆପଣଙ୍କ ଘର ପାଇଁ କେଉଁ ଭଳି କବାଟ ନିହାତି ଲଗାଇବା ଦରକାର, କେଉଁ କବାଟଟି ଆପଣଙ୍କ ଘର ପାଇଁ ପରଫେକ୍ଟ। ତ ଆସନ୍ତୁ, ଡେରି ନକରି। ନମସ୍କାର, ହରି ଅଲ୍ ଇନ୍ ୱାନ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ଅଛି, ତ ଆପଣଙ୍କ ଘରେ କେଉଁ ଭଳି କବାଟଟି ଲଗାଇଲେ ଆପଣଙ୍କ ଘର ପରଫେକ୍ଟ ରହିବ, ସୁଇଟେବଲ୍ ରହିବ, ଆପଣଙ୍କ ଘରେ କେଉଁ କବାଟ ଲଗାଇ ପାରିବେ, ପ୍ଲାଇ କବାଟ, WPC କବାଟ, କାଠ କବାଟ, ଏସବୁ ବିଷୟରେ ଆଜିର ଟପିକ୍ଟି ଅଛି। ଯଦି ଆପଣ ଭିଡ଼ିଓକୁ ନ କାଟି ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ କିଛି ଫାଇଦା ମିଳିବ। ତ ମୋର ରିକ୍ୱେଷ୍ଟ କି ଆପଣ ଭିଡ଼ିଓଟିକୁ ନ କାଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ, ଆମେ ସର୍ବପ୍ରଥମେ କବାଟ ବିଷୟରେ କହିବା। ତ ଦର୍ଶକ ବନ୍ଧୁ, ଯେଉଁ କବାଟ ଗୁଡ଼ିକ ଥାଏ, ଯେଉଁ ସାଧାରଣତଃ ଆମେ କାଠ କବାଟ ଲଗାଇଥାଉ, WPC ଟ୍ରେଣ୍ଡରେ ଅଛି WPC କବାଟ ଏବଂ ପ୍ଲାଇ କବାଟ, ଏସବୁ ଭିତରୁ ଆମକୁ କେଉଁ କବାଟଟି ନେଲେ ଆମ ଘର ପାଇଁ ପରଫେକ୍ଟ ରହିବ, ସେ ବାବଦରେ ଆଜି କହିବି ଏବଂ ତା'ର ପ୍ରାଇସ୍ ବି କହିବି ଏବଂ ସେଗୁଡ଼ିକର କ'ଣ କ'ଣ ବେନିଫିଟ୍ ବି କହିବି। ତ ସର୍ବପ୍ରଥମେ ଯଦି ଆପଣ WPC କବାଟ ନେଉଛନ୍ତି, ତା ପୂର୍ବରୁ ଆମେ କ'ଣ କରିବା ନା କାଠ କବାଟ ବିଷୟରେ ଆମେ କିଛି ନିହାତି ଭାବରେ ଜାଣିନେବା ଦରକାର। ତ କାଠ କବାଟ, ତ କାଠ କବାଟଟି କ'ଣ ହେଇଥାଏ ନା ସର୍ବପ୍ରଥମେ ଆପଣଙ୍କୁ କିଛି କାଠ କିଣିବାକୁ ପଡ଼ିଥାଏ, ଶାଗୁଆନ, ଶାଳ, ଆପଣ ଯେକୌଣସି କାଠ ଆପଣଙ୍କୁ କିଣିବାକୁ ପଡ଼େ ମାର୍କେଟରୁ। କାଠଟି କିଣିଲା ପରେ ଆପଣଙ୍କୁ ମିସ୍ତ୍ରୀ ଡାକିବାକୁ ପଡ଼ିଥାଏ। ତ ବି ଅନେକ ସାରି କମ୍ପାନୀ ଅଛି, ସେ କମ୍ପାନୀ ମଧ୍ୟରୁ ବି ଆଣିପାରନ୍ତି। ଯଦି ମିସ୍ତ୍ରୀ ଡାକି ନିଜ ମନ ପସନ୍ଦର କାଠରେ ତିଆରି କବାଟ ନିଜ ମନ ପସନ୍ଦ ମୁତାବକ ହେଇଥାଏ ଏବଂ ସେଥିର ଥିକନେସ୍ ଯେଉଁଠି ମୋଟେଇଟି ଆପଣ କଷ୍ଟମାଇଜ୍ କରିପାରନ୍ତି। ଏବଂ ତାହାର କ'ଣ, ସେଥିରେ ଗୋଟେ ପ୍ରୋବ୍ଲେମ୍ କ'ଣ, ଘୁଣ ଲାଗିବାର ସମ୍ଭାବନା ଥାଏ। ଯେ ଭଲ କାଠ ଲଗାଉଛନ୍ତି, ଘୁଣ ଲାଗିବାର ନାହିଁ। ସେ ହେଭି ଏବଂ ମେନ୍ ଡୋର୍ ଭାବରେ ଯେ କାଠ କବାଟକୁ ମାନେ ଭଲ ଭଲିକି ପସନ୍ଦ କରିଥାନ୍ତି। ତ ୟା ସହିତ ୟାର ଯେଉଁ ଡିଜାଇନଟି, ପଲିସଟି ବହୁତ ଫିନିସିଂ ଥାଏ। ଏଇଟା ଦେଖିବା ପାଇଁ ଭଲ, ୟାର ଷ୍ଟ୍ରଙ୍ଗ ବି ଭଲ। ୟାର ଯେଉଁ ଅଛି ଆମର ପଲିସ, ଡିଜାଇନ, ସବୁ କାଠ କବାଟ ହିଁ ଭଲ, ପରଫେକ୍ଟ। ତା'ର ପ୍ରାଇସ୍ ବି ଭଲ ବେଶୀ ରହିଥାଏ। ଯଦି ଆପଣ କାଠ କବାଟ ଘରେ ଲଗାଉଛନ୍ତି, ତା'ର ପ୍ରାଇସ୍ଟି ସବୁଠୁ ଅଧିକ ରହିଥାଏ। ତ ଏଇଭଳି ଡିଜାଇନର କାଠ କବାଟ ମିଳିଥାଏ। ଏସବୁକୁ ଲକ୍ଷ୍ୟ କରି କେତେ ଗୁଡ଼ିଏ କମ୍ପାନୀ ଅଛି, ପ୍ଲାଇ କମ୍ପାନୀ, ସେମାନେ କ'ଣ କଲେ ନା ଫଲ୍ସ ଡୋରରେ ପ୍ଲାଇ କବାଟ କାଢ଼ିଲେ, ଯାହାକି କାଠ କବାଟ ତୁଳନାରେ କମ୍ ପ୍ରାଇସ୍ ହେଇଥାଏ। ତ ତା'ର ଷ୍ଟ୍ରେମିନା ଅର୍ ଏବଂ ତା ସହିତ କିଛି ଇଏକୁ କମ୍ପେୟାର କଲେ କାଠ କବାଟଠୁ ଅଳ୍ପ କେତେକ ଗୁଣରେ ତା ଭଲ ହେଇପାରେ। ତାପରେ ନମ୍ବର 3, ଆଜିର ଯେଉଁ ଟ୍ରେଣ୍ଡ କରୁଛି WPC କବାଟ। ତ ଏଗୁଡ଼ିକ କ'ଣ ହେଇଥାଏ ନା WPC ମାନେ ଉଡ଼୍ ପଲିମର କମ୍ପୋଜିଟ୍, ମାନେ କାଠ ଏବଂ ପ୍ଲାଷ୍ଟିକ୍ର କିଛି ମିଶ୍ରଣରୁ ଏ ପ୍ରଡ଼କ୍ଟଟି ତିଆରି ହେଇଥାଏ। ଏଥିରେ ବନ୍ଧ ଆସେ, ବହୁତ ସାରି ପ୍ରଡ଼କ୍ଟ ବି ଆସିଥାଏ, ଯେପରିକି ବନ୍ଧ କବାଟ, ଯେଉଁ WPC panel. ତ ଏଗୁଡ଼ିକର ଫାଇଦା କ'ଣ ଥାଏ ନା ଏ ପାଣିରେ କିଛି ହେଇନଥାଏ, ୱାଟର ପ୍ରୁଫ୍ ଥାଏ, ମାନେ ଇଜି କ୍ଲିନ୍ ଥାଏ, ଟର୍ମିନେଟ୍ ପ୍ରୁଫ୍ ଥାଏ, ଆଣ୍ଟି ମାନେ ସ୍କ୍ରାଚ୍ ହେବାର ନଥାଏ, ଫ୍ଲେମ୍ ପ୍ରୁଫ୍ ଥାଏ, ସାଉଣ୍ଡ ପ୍ରୁଫ୍ ଥାଏ। ଏସବୁ ଥିଲେ ମଧ୍ୟ ଏଥିରେ କିଛି କମି ରହିଯାଇଥାଏ, ଯାହାକି ଆପଣଙ୍କ ଘର ପାଇଁ ପରଫେକ୍ଟ ହେଇନଥାଏ। ତ ଏଗୁଡ଼ିକ ସାଧାରଣତଃ ଡେନ୍ସିଟି ଉପରେ ଏହାର ଷ୍ଟ୍ରେମିନା ନିର୍ଭର କରିଥାଏ। ଯେମିତି ଆପଣ ପ୍ଲାଇ କବାଟଟିର ଯେତିକି ଷ୍ଟ୍ରେମିନା, କାଠ କବାଟ ଅଧିକ ଷ୍ଟ୍ରେମିନା, କିନ୍ତୁ WPC କବାଟଟିର ତା'ର ଡେନ୍ସିଟି ଉପରେ ନିର୍ଭର କରେ। ଯଦି ମାର୍କେଟରେ ବହୁତ ସାରି ଡେନ୍ସିଟି ଅଛି, ଯିଏକି 600ରୁ 800ରୁ, ଯଦି 750ରୁ 800 ଉପରକୁ ଡେନ୍ସିଟି ନେଉଛନ୍ତି, ତାହେଲେ କବାଟଟି ଭଲ ଷ୍ଟ୍ରଙ୍ଗ ରହିଥାଏ। ସାଧାରଣତଃ 750 ତଳକୁ ଯଦି ନେଉଛନ୍ତି ଡେନ୍ସିଟି, କବାଟର ଷ୍ଟ୍ରେନ୍ଥ ଏତେ ନଥାଏ। ଏହା ସହିତ ଏସବୁ ଏହାର ଫ୍ଲେମ୍ ପ୍ରୁଫ୍, ଆଣ୍ଟି ସ୍କ୍ରାଚ୍ ଏସବୁ ଥିଲେ ମଧ୍ୟ ଏଇଟା ସ୍ମୋକ୍ ପ୍ରୁଫ୍ ହେଇନଥାଏ। ଯଦି ହଠାତ୍ କୌଣସି ଆକ୍ସିଡେଣ୍ଟ ହେବେ, ତାହେଲେ ସେଥିରୁ ଅଧିକ ମାତ୍ରାରେ ଧୂଆଁ ବାହାରିଥାଏ। ତ ଏଗୁଡ଼ିକ ସାଧାରଣତଃ ଫୋମ୍ରେ ତିଆରି ହେଇଥାଏ, ସେଥିପାଇଁ ଏତି ଏହାର ଯେଉଁ ଷ୍ଟ୍ରେମିନା, ଷ୍ଟ୍ରେନ୍ଥ ଏତେ ଭଲ ନଥାଏ। ଏକ ମେନ୍ ଡୋର୍, ଯଦି ଆପଣ ଘର ମେନ୍ ଡୋର୍ ହିସାବରେ ବ୍ୟବହାର କରନ୍ତି, ଏହାର କୌଣସି ସେଫ୍ଟି ପ୍ରୋଭାଇଡ଼ କରିପାରି ନ ପାରିବ ନାହିଁ। ଏକୁ ଆପଣ କେଉଁ କେଉଁ ଜାଗାରେ ଲଗାଇବା ଦରକାର ନା ଏକୁ ସର୍ବପ୍ରଥମେ ଆପଣ ବାଥରୁମ୍ରେ ଲଗାଇ ପାରିବେ, ନଚେତ୍ ଆପଣ ଟେମ୍ପୋରାରୀ ରୁମ୍, ଅଫିସ୍ ଫଫିସ୍ରେ ଲଗାଇ ପାରିବେ, ନଚେତ୍ ଏଭଳି କୌଣସି ଜାଗାର ମେସ୍, ହଷ୍ଟେଲରେ ଲଗାଇ ପାରିବେ ନାହିଁ। ତ ଏପରି ଟେମ୍ପୋରାରୀ ୟୁଜ୍ ଜାଗାରେ ଏଇ କବାଟଟିକୁ ଆପଣ ଲଗାଇ ପାରିବେ। ଏହାର ଯେଉଁ ଷ୍ଟ୍ରେନ୍ଥ, ମାନେ ଷ୍ଟ୍ରେମିନା, ତ ୟାର ପ୍ରାଇସ୍ କି କମ୍ପେୟାର କଲେ, ଯଦି କାଠ କବାଟଟି ଆପଣ ନେଉଛନ୍ତି, କାଠ କବାଟ ହିସାବରେ ହିଁ ୟାର ପ୍ରାଇସ୍ ଆସିଥାଏ। ଯଦି ଭଲ କାଠ କବାଟଟେ ନେଉଛନ୍ତି, ଯେତିକି ପ୍ରାଇସ୍ ଆସିଥାଏ, ଯଦି ଭଲ WPCର କବାଟ ନେଉଛନ୍ତି, ତା'ର ସେତିକି ମଧ୍ୟ ପ୍ରାଇସ୍ ଆସିଥାଏ। ମୋର ସଜେଷ୍ଟ କି ଆପଣମାନେ ତ କାଠ କବାଟ ୟୁଜ୍ କରନ୍ତୁ, ନଚେତ୍ ଯେଉଁ ପ୍ଲାଏରେ ଆସୁଛି କବାଟ ୟୁଜ୍ କରନ୍ତୁ, ଫଲ୍ସ ଡୋର୍ ୟୁଜ୍ କରନ୍ତୁ। ଡବ୍ଲ୍ୟୁ ପି ସି କବାଟ କେବେ ବି ହେଲେ ଘର ଭିତରେ ୟୁଜ୍ କରନ୍ତୁ ନାହିଁ। ଯେପରିକି କହିଲି, ବାଥରୁମ୍ ନଚେତ ଆପଣଙ୍କର ଅଫିସ୍, ଏଇସବୁ ଜାଗାରେ ଯେଉଁ ଡବ୍ଲ୍ୟୁ ପି ସି କବାଟଟି ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ନିହାତି ଭାବରେ ମେନ୍ ଡୋର୍ ହିସାବରେ ଆପଣଙ୍କୁ କାଠ କବାଟ ହିଁ ଚୁଜ୍ କରିବାକୁ ପଡ଼ିବ। ତ କାଠ କବାଟଟି ଆପଣ ବେଷ୍ଟ ଏବଂ ଶୁଭ ବୋଲି ମନାଯାଏ। ଆଜିର ଭିଡ଼ିଓଟି ଏତିକି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you, Jay Jagannath.